ହ୍ୟାଲୋ ପିଲାମାନେ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ମେଟ୍ରିକ୍ ମାପ ପଦ୍ଧତି ବିଷୟରେ ଆଲୋଚନା କରୁଛେ। ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମେ ତରଳ ମାପ ସମ୍ବନ୍ଧୀୟ ବିଭିନ୍ନ ଏକକ ବିଷୟରେ ଧାରଣା ପାଇଥିଲେ ଏବଂ ତରଳ ମାପ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ଯୋଗ ବିୟୋଗ କ୍ଷେତ୍ରରେ କିପରି ସମାଧାନ କରିବା ସେ ବିଷୟରେ ଆମେ କିଛିଟା ଧାରଣା ପାଇଥିଲେ। ଆଜି ଆମେ ସେ ତରଳ ମାପ ସମ୍ବନ୍ଧୀୟ ଆଉ କିଛିଟା ସମସ୍ୟାର ସମାଧାନ କରିବା ଗୁଣନ ଓ ହରଣ ପ୍ରକ୍ରିୟା ମାଧ୍ୟମରେ। ଆସ ଦେଖିଦେବା, ତେଣୁ ପୂର୍ବ କ୍ଲାସ୍ରେ ଯେମିତି ଆମେ ବତେଇଥିଲେ ତରଳ ପଦାର୍ଥର ମାପର ଦୁଇଟି ହେଉଛି ମୁଖ୍ୟ ଏକକ, ଗୋଟିଏ ହେଉଛି ଲିଟର ଆଉ ଗୋଟିଏ ହେଉଛି ମିଲି ଲିଟର। ଗୋଟିଏ ହେଉଛି ଲିଟର ଏବଂ ମିଲି ଲିଟର। ଆମେ ଜାଣିଥିଲେ ଏକ ଲିଟର ହେଉଛି ସମାନ ହଜାରେ ମିଲି ଲିଟର। ଏକ ଲିଟର ହେଉଛି ହଜାରେ ମିଲି ଲିଟର। ଆସ ଆମେ ଗୁଣନ ଆଉ ହରଣ ପ୍ରକ୍ରିୟା ମାଧ୍ୟମରେ କିପରି ସମସ୍ୟାର ସମାଧାନ କରିବା ତାର ଦୁଇଟି ଉଦାହରଣ ନେଇ ଦେଖିବା। ତେଣୁ ପ୍ରଥମେ ମୁଁ ତୁମ ଲାଗି ପ୍ରଶ୍ନଟି ଲେଖିଦେଉଛି। ଗୋଟିଏ ମାଠିଆରେ 12 ଲିଟର 350 ମିଲି ଲିଟର ପାଣି ଧରି ସେହିପରି ପାଞ୍ଚଟି ମାଠିଆରେ 5 ରହିପାରିବ। ଏ ହେଲା ପ୍ରଶ୍ନ। ଗୋଟିଏ ମାଠିଆରେ ପାଣି ଧରୁଛି 12 ଲିଟର 350 ମିଲି ଲିଟର, ସେହିପରି ପାଞ୍ଚଟି ମାଠିଆରେ କେତେ ପାଣି ରହିବ। ତେଣୁ ଆମକୁ ପାଞ୍ଚଟି ମାଠିଆରେ ଯେହେତୁ ପୂରଣ କରିବାର ଅଛି, ତାହେଲେ ଆମେ କ'ଣ କରିବା, ଗୋଟିଏ ମାଠିଆରେ ଯେତିକି ପାଣି ଧରୁଛି ତାକୁ 5 ଗୁଣନ କରିବା, 5 ଗୁଣ ପାଣି, ଅଧିକ ପାଣି ଧରିବ। ଆସ ଦେଖିବା କିପରି ଗୁଣନ କାର୍ଯ୍ୟ ହେଉଛି। ସେଥିପାଇଁ ଆମେ ଲେଖିବା ଗୋଟିଏ ମାଠିଆରେ ଧରୁଥିବା ପାଣି ହେଉଛି ସମାନ 12 ଲିଟର 350 ମିଲି, ସେହିପରି ପାଞ୍ଚଟି ମାଠିଆରେ ଧରିବା ପାଣି ହେଲା 12 ଲିଟର 350 ମିଲି ଗୁଣନ 5। ଆସ ଆମେ ଗୁଣନ କାର୍ଯ୍ୟ କରିବା। ଏପଟେ ମୁଁ ଲେଖିଦେଲି ଲିଟର, ମିଲି ଲିଟର, 5 ଲିଟର 350 ମିଲି ଲିଟର ଗୁଣନ ହେଉଛି 5। ଦେଖ ଗୁଣନଟି କିପରି କରିବା। ପ୍ରଥମେ ମିଲି ଲିଟରକୁ ଗୁଣିବା, 5 ହେଉଛି 0, 5 × 5 = 25, 5 ରଖିନେଲା 2, 5 × 3 = 15, 2 ହୋଇଗଲା 17। କିନ୍ତୁ ଆମେ ଜାଣିଛେ, ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ ଏକ ଲିଟର ହେଉଛି ହଜାରେ ମିଲି ଲିଟର, ତେଣୁ ଯେହେତୁ ଏ 1000 ଅଧିକା ହୋଇଗଲା, ତାହେଲେ ଏଇ ଯେଉଁ ଏକ ଲିଟରଟି ଏଇପଟ ଘରକୁ ପଳେଇବ। ଏବେ ହୋଇଗଲା 5 × 1 = 5 × 5 = 25, 1 ହେଉଛି 26। ତେଣୁ ଇଏ ହୋଇଗଲା ଛବିଶ ଲିଟର 750 ମିଲି ଲିଟର ହେଲା। ତେଣୁ ପାଞ୍ଚଟି ମାଠିଆରେ ପାଣି ଧରିବ ହେଉଛି 26 ଲିଟର 750 ମିଲି ଲିଟର। ଦେଖିଲେ ପିଲା ଆମେ କିପରି ଗୁଣଫଳ ହେଉଛି। ଏବେ ଆସ ଆମେ ଗୋଟେ ହରଣ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା। ଆସ ସେଥିପାଇଁ ମୁଁ ପ୍ରଶ୍ନଟି ଲେଖିଦେଉଛି, ଦେଖିବା।
गुटिए जार थिबा 15 लीटर 750 मिलीलीटर किरासिन को 5 जण मध्य रे समान भाव में बंटा गल तेबे प्रत्येक केते किरोसिन पाइबे ये आसला तेणु आमर लिखिबा आमर थिबा जारे थिबा किरोसिन रा परिमाण होची 15 लीटर 750 मिलीलीटर पांच जन को बंटा गला प्रत्येक जन पाइबे 15 लीटर 750 मिलीलीटर हरण 5 आस करिबा हरण कार्यटी को 15 लीटर 750 मिली एठारे में हरण करिबा 5 रे देखिबा एटी 5 होची एक अंक विशिष्ट संख्या मुठारु एक अंक नेली मात्र देखिबे एक अंक नेला फले रे एटा हे होची सान ସେଥିପାଇଁ ମୁଁ 2 ଅଙ୍କ ନେଲି 15 5 3 କି 15 ଶୂନ ଏବେ ହରଣ ପାଇଁ ଓହ୍ଲାଇଲା 7 5 କି 5 7 ରୁ 5 ଗଲେ 2 ଓହ୍ଲାଇଲା ଏବେ 5 25 5 ପଞ୍ଚା 25 ବଳିଲା ଶୂନ ଏଠାରେ ଥିବା ମଧ୍ୟ ଶୂନ ଓହ୍ଲାଇଲା କିନ୍ତୁ ଶୂନକୁ ଯେହେତୁ 5 ରେ ହରିପାରି ହେବ ନାହିଁ ଆମେ ଏଠାରେ ଦେଲେ ଶୂନ ତେଣୁ ଆମର ଉତ୍ତର ହେଲା ପ୍ରତ୍ୟେକ ଜଣ ପାଇବେ 3 ଲିଟର 150 ମିଲିଲିଟର କିରୋସିନ ତିନି ଲିଟର 150 ମିଲିଲିଟର କିରୋସିନ ତେଣୁ ଦେଖିଲେ ଆମେ ଯେଉଁ ତୈଳ ତରଳ ମାପ ସମ୍ବନ୍ଧୀୟ ଯେଉଁ ଗୁଣନ ଏବଂ ହରଣ ପ୍ରକ୍ରିୟାରେ କିପରି ବିଭିନ୍ନ ସମସ୍ୟାର ସମାଧାନ କରିବା ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଗୋଟେ ନୂଆ ବିଷୟ ପଢ଼ିବା ଆଜି ପାଇଁ ଏତିକି ଧନ୍ୟବାଦ।